ପୁରା ପାଖରେ ଦେଖୁନ ବଲ୍, ଦେଖ କେଉଁଠି ଅଛି ବଲ୍, ହଁ ଟାଇଟ୍ କରିକି ଟାଇଟ୍ କରିକି, ଏଇ ହାତରେ ଟାଇଟ୍ ରହିବ, ଏଇ ହାତରେ ଟାଇଟ୍ ରହିବ, ଆଉ ଟିକେ ଲଗେଇକି, ହଁ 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 ଏଇଟା ବୁଲିବନି ସିଧା ହେଲା, ହ୍ୟାଲୋ ହଁ ଗୁଡ୍ ହ୍ୟାଲୋ ସକାଳ ତଳେ ଚାରି ହଁ ଗୁଡ୍ ତଳେ ବଲ୍ ଦେଖୁନ ତଳକୁ ବଲ୍ ଦେଖ ତଳକୁ ବଲ୍ ହଁ ଉପର ହାତଟା ଟାଇଟ୍ ହବ ଏଇ ହାତଟା ଟାଇଟ୍ ହବ କୋଉ ହାତଟା ଟାଇଟ୍ ହବ କୋଉଟା ଟାଇଟ୍ ହବ କହିଲ ଏଇ ଏଇ ହାତଟା ଟାଇଟ୍ ପୁରା ଜୋର ପୁରା ଜୋର ଏଇଟା ଟାଇଟ୍ ହବ ପୁଟୁ ପୁଟୁ ହଉଛି କ'ଣ କିରେ ଟାଇଟ୍ ହବ ଆଉ ହେଲା ଦେଖ ସେଇଠି ହଁ ସିଧା ହବ ହେଲା ସିଧା ହବ ତ ସିଧା ହବ ଟାଇଟ୍ ରଖ ଋଷି ତଳେ ତଳେ ତଳକୁ ବଲ୍ ଦେଖ ଏଇ ଜାଗାରେ ଏଇଠିକି ବଲ୍ ଦେଖିବ ହେଲା ଯୋଉ ପଡ଼ୁଛି ସେଇଠିକି ଦେଖିବ ହଁ ଦେଖ ସେଇଠିକି ହଁ ସେମ୍ ତଳକୁ ଦେଖିଲେ ହବ ଦେଖ ତଳକୁ ବଲ୍ ତଳେ ବଲ୍ ଦେଖିଲେ ହବ ହଁ ଏମିତି ବଲ୍କୁ ଦେଖିକି ତଳେ ହଁ ଆହୁରି ତଳେ